ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆନନ୍ଦପୁର ବ୍ରିଜ୍ ଛକଠାରେ ହୋମଗାର୍ଡ ଡ୍ୟୁଟି କରୁଥିବା ପରମାନନ୍ଦ ଜେନାଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଡ୍ୟୁଟିରେ ଥିବା ସମୟରେ ହଠାତ୍ ହୃଦଘାତ ହେବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଆନନ୍ଦପୁର ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ତାଙ୍କ ଘର ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ମୃତକଙ୍କ ଘର ଆନନ୍ଦପୁର ପଞ୍ଚୁଗୋଡ଼ିଆ ଗ୍ରାମରେ। ପରେ ସେଠାରୁ ଶତାଧିକ ଲୋକ ବାହାରି ଆନନ୍ଦପୁର ଥାନା ଘେରାଉ କରି ଶବଦାହ ପାଇଁ ଟଙ୍କା ଏବଂ ପୁଅକୁ ଚାକିରି ପାଇଁ ଦାବି କରିଥିଲେ ଏବଂ ପରେ ଆନନ୍ଦପୁର ISC ତାଙ୍କ କଥାରେ ତୁରନ୍ତ ଟଙ୍କା ଦେଇ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆନନ୍ଦପୁରରୁ ଅଭିନୟ ରଣଙ୍କ ରିପୋର୍ଟ, JSP TV।